ରାଇରଙ୍ଗପୁର ନିକଟସ୍ଥ ଛଉ ଭବନଠାରେ ସେବାସ୍ତମ୍ଭ ତରଫରୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 132ତମ ପୁଣ୍ୟ ଜୟନ୍ତୀ ଜିଲ୍ଲା ସଭାପତି ପ୍ରତାପ ଚନ୍ଦ୍ର ହେମ୍ରମଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ସେ ସ୍ୱାଗତ ଭାଷଣ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଏସ୍ଏସ୍ସିଏସ୍ କଲେଜ ଅଧ୍ୟାପକ ଆଗଦା ଟୁଡୁ, ସମ୍ମାନିତ ଅତିଥି ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ରମ, ମୁଖ୍ୟ ବକ୍ତା ବିଡିଓ ସାଗର ଚନ୍ଦ୍ର ମୁର୍ମୁ, ଉପଦେଷ୍ଟା ଜାତୀୟ ସମ୍ପାଦକ ମୁଚିରାମ ମାଝି, ଜିଲ୍ଲା ସମ୍ପାଦକ ବାଜଲ ମୁର୍ମୁ, ପୂର୍ବତନ ଜିଲ୍ଲା ସଭାପତି ଜଗଚନ୍ଦ୍ର ମାଝି, ଜିଲ୍ଲା ଅତିରିକ୍ତ ସାଧାରଣ ସମ୍ପାଦକ ସନ୍ତୋଷ ରାମ, ନିମନ୍ତ୍ରିତ ଅତିଥି ରାଇରଙ୍ଗପୁର ଛଉ ପ୍ରତିଷ୍ଠାନର ସଭାପତି ଦୁଷ୍ମନ୍ତ କୁମାର ଦାସ, ଅତିରିକ୍ତ ସାଧାରଣ ସମ୍ପାଦକ ହେମ ମାଝି, ସୁବାସିନୀ ମୁଣ୍ଡା, ବରିଷ୍ଠ ସାଧାରଣ ସମ୍ପାଦକ ରବୀନ୍ଦ୍ର ମୁଖୀ, କୋଷାଧ୍ୟକ୍ଷ ଡକ୍ଟର ସାଗିରାମ ଟୁଡୁ, ବରିଷ୍ଠ ଉପସଭାପତି ଜଗେଶ୍ୱର ଚାତାର, ବରିଷ୍ଠ ଉପସଭାପତି ଦୁଃଖିଶ୍ୟାମ ମାଝି ଓ ଅତିରିକ୍ତ ସାଧାରଣ ସମ୍ପାଦକ ବିଭୂତି ପାତ୍ର ଯୋଗଦେଇ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବିଷୟରେ ସାରଗର୍ଭକ ଭାଷଣ ଦେଇଥିଲେ। ଏହି ଅବସରରେ ଛଉ ନୃତ୍ୟ କଳାକାର ଭାଗବତ ମାଝି ଓ ଭିନ୍ନକ୍ଷମ ବାଳିକା ସୁଶ୍ରୀ ଦେବସ୍ମିତା ମାଣ୍ଡିଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ସଭାରେ ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା ଏବଂ ସ୍ଥାନୀୟ ଲୋକେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।